ଭିଉଅର୍ସ, welcome again. ଚାଲନ୍ତୁ ଆରମ୍ଭ କରିବା ସଭ୍ୟତା ଓ ବିଜ୍ଞାନ ଚାପ୍ଟରର ଲେଖକ ହେଉଛନ୍ତି ବଂଶୀଧର ସାମନ୍ତରାୟ। ଏହା ଆମ ଓଡ଼ିଆ ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ବିଭାଗର ଗୋଟେ ଚାପ୍ଟରଟେ ଏବଂ ମୁଁ ଅଲରେଡ଼ି ଯାହା କହିସାରିଛି, ସେଇଟା ଆପଣମାନେ ମୋ ଆଗ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ ହେଇଥିଲା, ସେଥିରେ ଆପଣ ପାଇପାରିବେ। ନେକ୍ସଟ ଆମେ ଆରମ୍ଭ କରିବା। ଆମେ ଯେଉଁ ହିନ୍ଦୁ ଧର୍ମରେ ଆମର ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା ଯାହା ଲେଖା ହେଇକି ଅଛି କି ସେ ଆମେ କଠୋର କଠୋର ସାଧନା ବି କରିପାରିବା। ଆମେ ଦେଖିଛନ୍ତି ମୁନି ଋଷିମାନେ ସେ ଏଇ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନ କରି ଏତେ ଥଣ୍ଡାରେ ବି, ଏତେ ମାନେ କଷ୍ଟରେ ବି ସେମାନେ ବହୁତ କଷ୍ଟକର ଜୀବନ ଖୁସି ଖୁସି ଅତିବାହିତ କରନ୍ତି। ମାନେ ପ୍ରକୃତିର ମାଡ଼ ବି ସହିପାରନ୍ତି ଏବଂ ମାନେ ଭୋକ, ନିଦ ଏସବୁ ତାଙ୍କ ପାଇଁ କିଛି ଗୋଟେ ତାକୁ ତ୍ୟାଗ କରିବା ତାଙ୍କ ପାଇଁ କଷ୍ଟକର ହୋଇନଥାଏ। ତାପରେ ଅଛି ଆମର, ସେମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ହେଁ ତାହାର ବିଲୋପ ସାଧନ କଲେ ସଭ୍ୟତାର ଜାତି। ସେମାନେ ଆମର ଯେଉଁ ମୁନି ଋଷିମାନେ, ତାଙ୍କର କହିବା କଥା କି ସେମାନେ ଆମର ସଭ୍ୟତାକୁ ଯେଉଁ ନେଇ ଯେଉଁ ଉପରକୁ ନେଇ ପହଞ୍ଚେଇ ଦେଇଛନ୍ତି, ତାହାର ବିଲୋପ ସାଧନ, ତାର ମାନେ ଅଧପତନ, ତାକୁ ମାନେ ଖରାପ ଆଡ଼କୁ ଗତି, ମାନେ ଖରାପ ଆଡ଼କୁ ଆଜିର ସଭ୍ୟ ଜାତି ହିଁ ନେଇଯାଇଛନ୍ତି। ସେମାନେ ଯେଉଁ ଜାଗାରେ ନେଇକି ସେ ଆମର ସଭ୍ୟତାକୁ ପହଞ୍ଚେଇଥିଲେ, ଶିକ୍ଷା, ସଂଯମ ବା ବ୍ରହ୍ମଚର୍ଯ୍ୟ ପାଳନ କରି, ଇଏ ଗୁରୁକୁଳ ଶିକ୍ଷା ଆମେ ଆଗରୁ ପଢ଼ିଛନ୍ତି। ମୁନି ଋଷିମାନେ ଆକ୍ଚୁଆଲି ଭାରତୀୟ ସଂସ୍କୃତି ଯେଉଁ ଥିଲା, ସେଇଟା ବହୁତ ହାଇଲି, ଓଡ଼ିଆରେ ଆକ୍ଚୁଆଲି ମୋର ମନେ ପଡ଼ୁନି ସେ ୱାର୍ଡ଼ଟା, ହାଇଲି କଲଚର୍ଡ଼, ମାନେ ବହୁତ ଉଚ୍ଚରେ ଅଛି ତାର ସ୍ଥାନଟା ଭାରତୀୟ ସଂସ୍କୃତି। ଆମେ ତ ପୁରାଣ, ମୁନି ଋଷିମାନଙ୍କର ପୁରାଣ, ଉପନିଷଦ ଗୁଡ଼ିକ ପଢ଼ିବା, ବହୁତ ଜିନିଷ ଆମେ ଜାଣିବାକୁ ପାଇବା। ତ ସେଇ ଆଜିକାଲିକାର ସଭ୍ୟତା, ଆଜିକାଲି ଯେଉଁ ସଭ୍ୟତାର ଯୁଗ, ସେମାନେ ଆଧୁନିକ ମାନବ ସେଇ ପୁରୁଣା ଜିନିଷକୁ ଛାଡ଼ି ଛାଡ଼ି କରି ଆଗକୁ ଯେତେ ବଢ଼ୁଛି, ସଭ୍ୟତାର ବିଲୋପ ସେତେ ଘଟୁଛି ବୋଲି ସେହିଭଳି ମୁନି ଋଷିମାନେ କହୁଛନ୍ତି। ବା ସେଇ ଯେଉଁଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିପାରିନଥିଲେ, ତାହା ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା। ସେମାନଙ୍କର କହିବା କଥା, ଯେପର୍ଯ୍ୟନ୍ତ ଭାରତୀୟ ସଂସ୍କୃତି, ଆମେ ଜାଣିଛୁ ଭାରତରେ କେତେ ଲୋକ, କେତେ ଇନଭେନସନ୍ ବା କେତେ ଲୋକ ତାକୁ ଆସିକରି ଲୁଟି ଲୁଟି କରି ନେଇଯାଇଛନ୍ତି। ସେ ଯେମାନେ ବାହାର ଲୋକ ଆସିଲେ, ଯେତେବେଳେ ଫରେନ୍ ସଭ୍ୟତା ଆମ ସଭ୍ୟତା ବି ସେଇ ଢାଞ୍ଚାରେ ବଢ଼ିଗଲା ଏବଂ ପଡ଼ିଗଲା ଏବଂ ଆଗକୁ ବଢ଼ିଲା ସେଇ ହିସାବରେ। ଯେପର୍ଯ୍ୟନ୍ତ ମୁନି ଋଷିମାନଙ୍କର କହିବା କଥା, ମାନେ ଯେମିତି ବିଜ୍ଞଜନମାନଙ୍କର କହିବା କଥା, ଯେପର୍ଯ୍ୟନ୍ତ ଆମ ସଭ୍ୟତାରେ ପାଶ୍ଚାତ୍ୟ ସଭ୍ୟତାର ମିଶ୍ରଣ ଘଟିନଥିଲା, ସେ ପର୍ଯ୍ୟନ୍ତ ବା କେହି ହସ୍ତକ୍ଷେପ କରିନଥିଲେ, ସେ ପର୍ଯ୍ୟନ୍ତ ତାହା ଅକ୍ଷୁଣ୍ଣ ଥିଲା। ମତଲବ ତା ଦେହରେ ଗୋଟେ ବି ଦାଗ ନଥିଲା ବା ପୁରା ସଫା ସୁତୁରା, ଖଣ୍ଡିଆ ଟିକେ ବି ହେଇନଥିଲା। ପୂର୍ଣ୍ଣ ମାତ୍ରାରେ, ସମ୍ପୂର୍ଣ୍ଣ ରୂପରେ ଇଏ ସମ୍ପୂର୍ଣ୍ଣ ରୂପରେ ସେ ଏକ ପୂର୍ଣ୍ଣ ସଭ୍ୟତା, ସୁସଭ୍ୟ ସଭ୍ୟତାଟେ ଥିଲା। ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜର ସଭ୍ୟତାର ଉତ୍କର୍ଷ ପ୍ରମାଣ ଦେବାକୁ, ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ସେଇଭଳି ଯେମିତି ଭାରତୀୟମାନେ, ଆମେମାନେ କହୁଛୁ ଆମ ସଭ୍ୟତା ବହୁତ ଉଚ୍ଚ କୋଟିର, ସେଇଭଳି ଅନ୍ୟ ଜାତିମାନଙ୍କର ସେମାନେ ମଧ୍ୟ ନିଜ ନିଜର ସଭ୍ୟତାର ଉତ୍କୃଷ୍ଟ ପ୍ରମାଣ ମଧ୍ୟ ଶ୍ରେଷ୍ଠତା ପ୍ରମାଣ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହୋଇଅଛୁ ଯେ କାର୍ଯ୍ୟରେ ସେଇ ସବୁ ସାଧନ କରି ତାହାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ସେଇ ସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମମାନଙ୍କର ମତ ଯଥାଯଥ ଭାବରେ ଦିଆଯାଇ ପାରେନି। ଦେଖ, ମୁନି ଋଷିମାନେ ମତ ଦେଉଛନ୍ତି କି ଆମର ସଭ୍ୟତା ଉପରେ ପାଶ୍ଚାତ୍ୟ ସଭ୍ୟତାର ମିଶ୍ରଣ ଘଟିକି ଆମ ସଭ୍ୟତା ବର୍ବାଦ ହେଇଗଲା। ଆମେ ବି କହିପାରିବା, ଯେମିତିକି ଆଜିକାଲିକାର ମଡ଼ର୍ଣ୍ଣ ଏଜ୍ରେ ପୁଅ ଝିଅମାନେ ମାନେ ପୁରା ଥିଙ୍କିଂ ମଡ଼ର୍ଣ୍ଣିଟି ଆସିଗଲାଣି। ଆମେ ପାଶ୍ଚାତ୍ୟ ସୋସାଇଟିର ବହୁତ ଜିନିଷ ଆମେ ଆକ୍ସେପ୍ଟ କରୁଛୁ। ତ ଆଗକୁ ତୁମେମାନେ ବହୁତ ଏବେ ଛୋଟ ଅଛ, ଯିଏ ବି ମୋର ଏଇ ଭିଡ଼ିଓସ୍ ମାନେ ଦେଖୁଛ, ସବୁ ଷ୍ଟୁଡେଣ୍ଟ ଲାଇଫ୍ ମେଣ୍ଟେନ୍ କରୁଛ, ତୁମେମାନେ ବି ଦେଖିପାରିବ। ଆଗରୁ ଆମ ଛୋଟ ଜିନିଷରେ ଆମେ ଦେଖିବା, ଆଗରୁ ଆମେ ଟିଚର୍ମାନଙ୍କର, ଆମ ବାପା ମା ମାନେ କି ହଉ, ଏବେ ବି ବହୁତ ସ୍କୁଲରେ ଅଛି, ଯେମିତିକି ସରସ୍ୱତୀ ବିଦ୍ୟା ମନ୍ଦିର ହଉ କି ଶିଶୁ ମନ୍ଦିର ହଉ, ସେମାନେ ଗୁରୁମାନଙ୍କର କି ଗୁରୁମା ମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ବାପା ମାଆଙ୍କୁ ସମ୍ମାନ ଦିଅନ୍ତି। କିନ୍ତୁ ଇଂଲିଶ ମିଡ଼ିୟମ୍ ଛୁଆମାନେ ବି, ସରକାରୀ ସ୍କୁଲର ଛୁଆମାନେ, ସେମାନେ ସେ ଯେଉଁ ଗୁରୁ ଶିଷ୍ୟ ପରମ୍ପରାକୁ ଭୁଲିଗଲେଣି। ଆଜିକାଲି ଗୁରୁ ଶିଷ୍ୟର ଯେଉଁ ସେ ପରମ୍ପରା ଥିଲା, ସେଇଟା ଧୀରେ ଧୀରେ ଷ୍ଟୁଡେଣ୍ଟ ଟିଚର ରିଲେସନସିପ୍ରେ ବଢ଼ି ବଢ଼ିକି ତାର ବିକୃତ ରୂପ ଆମେମାନେ ଦେଖିବାକୁ ପାଉଛୁ। ତ କିନ୍ତୁ ସେଇଟା ଯେହେତୁ ସମୟର ଦରକାର, ଆବଶ୍ୟକତା ଅଛି, ଆମେ ସେଇ ହିସାବରେ ବଢ଼ି ଚାଲିଛୁ। ତ ଆମ ସମାଜରେ ଶିକ୍ଷା ର ରୂପ ବି ପରିବର୍ତ୍ତନ ହେଇ ହେଇ ଯାଉଛି। ତ ସମୟ ନ ବୁଝିକି ଯଦି ଆମେ ଆଗକୁ ବଢ଼ିଯିବା, ତାହେଲେ ସମୟର ଯଦି ସଦୁପଯୋଗ, ସରି, ସମୟ ହିସାବରେ ଯଦି ଆମେ ନ ଚଳିବା, ତାହେଲେ ଆମକୁ ଅସୁବିଧାରେ ସମ୍ମୁଖୀନ ପଡ଼ିବାକୁ ପଡ଼ିବ। ତେଣୁକରି ଯେଉଁମାନେ ସଭ୍ୟତା ବିଷୟରେ ସେମାନେ ତାଙ୍କର ଯେଉଁ ରାସ୍ତା ଦେଖେଇଥିଲେ, ଆମେ ସେ ରାସ୍ତାରେ ଚାଲୁନୁ ବୋଲି ସେମାନଙ୍କର ଯେଉଁ ମତାମତ ଦିଆଯାଇଛି, ସେ ଆମେମାନଙ୍କ ପାଇଁ ଗ୍ରହଣୀୟ ହେଇପାରୁ ନାହିଁ। ନେକ୍ସଟ ପାରାଗ୍ରାଫ ନେକ୍ସଟ ଭିଡ଼ିଓରେ। Stay tune. Thank you.